ଟିସୁ ତନ୍ତ୍ର ଜୀବଜଗତରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇ ଗଠିତ। ସେମାନଙ୍କ ମଧ୍ୟରେ ଉଭୟ ଏକ କୋଷୀ ଓ ବହୁକୋଷୀ ପ୍ରାଣୀ ଉଦ୍ଭିଦ ଓ ଅଣୁଜୀବ ଅନ୍ତର୍ଭୁକ୍ତ। ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଉଦାହରଣ ସ୍ୱରୂପ ଏକକୋଷୀ ଏମୋବାର ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ ଓ ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ସେହି ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। କିନ୍ତୁ ବହୁକୋଷୀୟ ଜୀବ ଯଥା ମନୁଷ୍ୟ ଓ ଉଦ୍ଭିଦ ମାନଙ୍କର ଉପରୋକ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା ସକାଶେ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ପ୍ରକାରର ଟିସୁ ଦ୍ୱାରା ଗଠିତ ହୋଇଥାଏ। ଟିସୁ ସଂସ୍ଥାନ କୋଷମାନଙ୍କ ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତେଣୁ ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ କୁହାଯାଏ। ଉଦାହରଣ ସ୍ୱରୂପ ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ଇତ୍ୟାଦି। ସେହିପରି ପତ୍ର, କାଣ୍ଡ, ଚେର ଇତ୍ୟାଦି ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ। କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ କରିଥାନ୍ତି। ଏହି ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହୋଇଥାଏ, ଯଥା ରକ୍ତ ସଞ୍ଚାଳନ ସଂସ୍ଥାନ, ପରିପାକ ସଂସ୍ଥାନ, ରେଚନ, ଶ୍ୱସନ ଇତ୍ୟାଦି। ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ ଜୀବ ଶରୀର ଗଠନ ସମ୍ଭବ ହୋଇଥାଏ। କିନ୍ତୁ ଆମେ ଏଠାରେ କେବଳ ଟିସୁ ବିଷୟରେ ଆଲୋଚନା କରିବା। ସାଧାରଣତଃ ଟିସୁକୁ ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ଭାବରେ ବିଭକ୍ତ କରାଯାଇପାରେ। ପ୍ରାଣୀମାନଙ୍କ କୋଷରେ କୋଷ ଭିତ୍ତି ନଥିବାରୁ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଉଦ୍ଭିଦ ଟିସୁ ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାରର କୋଷର ଏକ ସମାହାର। ଏକ କୋଷୀ ଯଥା କ୍ଲୋରେଲା ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ। ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦ ମାନଙ୍କର ଶରୀରର ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ତେଣୁ ସେ ସମସ୍ତ ଅଂଶ ଗୁଡ଼ିକର ଗଠନ ଓ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ଉଚ୍ଚ ଶ୍ରେଣୀୟ ଉଦ୍ଭିଦ ମାନଙ୍କ ଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇପାରେ। ଏକ ମେରିଷ୍ଟେମାଟିକ୍ ଟିସୁ, ଦୁଇ ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁ ଉଦ୍ଭିଦର ଜୀବନଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ପରେ ପରେ ଭ୍ରୂଣକୋଷର କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ। ମେରିଷ୍ଟେମାଟିକ୍ ଟିସୁର ଗୁଣ ଏକ ଏହି ପ୍ରକାରର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଦୁଇ ଏହି କୋଷଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ତିନି କୋଷଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ଚାରି କୋଷ ଭିତ୍ତି ସାଧାରଣତଃ ପତଳା। ପାଞ୍ଚ କୋଷଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ଛଅ କୋଷରେ ରସଧାନୀ ଛୋଟ, ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ସାତ କୋଷଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର।
मेरिस्टेमाटिक टिश्यूर प्रकार भेद स्थान आकार और वृद्धि इत्यादि विशेषकर मेरिस्टेमाटिक टिश्यू विभिन्न प्रकार होता है। विकास अनुजाई यहाँ दुई भाग में विभक्त करा जाए जथा एक प्राथमिक मेरिस्टेम दुई उत्तर मेरिस्टेम। एक प्राथमिक मेरिस्टेम साधारणतः यही टिश्यू उद्भिदर कांड और चेरर अग्रभाग प्रथम देखा जाए। यार विभाजन द्वारा कांड और चेरर वृद्धि होगा संगे संगे शाखा और प्रशाखा मध्य सृष्टि होता है। दुई उत्तर मेरिस्टेम यही टिश्यू उद्भिदर प्रथम न थाए और एक बीजपत्री उद्भिदर आद्म देखा जाए ना। प्राथमिक मेरिस्टोमैटिक टिश्यू उत्पन्न केतेक स्थायी टिश्यू पुणी विभाजनक्षम हो उत्तर मेरिस्टेमैटिक टिश्यू सृष्टि करती। एहा विकासर परवर्ती अवस्था रे हेउतबा जोगु एहाकु द्वितीयक बा उत्तर मेरिस्टेम कुहा जाए। स्थान अनुजाई मेरिस्टोमैटिक टिश्यू को तीन भाग रे विभक्त करा जाए। एक अग्रस्त मेरिस्टेम दुई पार्श्विक मेरिस्टेम तीन अंतर्विष्ट मेरिस्टेम। एक अग्रस्त मेरिस्टेम एहा कांड और चेरर अग्रभाग रही सेमानंकर उच्चता वृद्धि करिथांती। शाखा डाल चेर पत्र और फुलर उत्पत्ति एही मेरिस्टेम टिश्यू द्वारा होता है। दुई पार्श्विक मेरिस्टेम एही प्रकार मेरिस्टेम टिश्यू कांड और मूल अनुलंब पट्टी भाव रही थाए। यह साधारणतः कांड और मूल परिधि वृद्धि घटाई थाए। एथिरे थिबा कोषगुड़िक आकार छोट आयताकार और गोटे मात्र समतल विभाजित होती। आंतह विड़िक कैम्बियम ओ संबाही कैम्बियम एही टिश्यूर उदाहरण। तीन अंतर्विष्ट मेरिस्टेम एही टिश्यू साधारणतः एक बीजपत्री उद्भिद मानक कांड रे थिबा गंठी उपरे ओ समस्त पत्र डेंफर मूल रे रही थाए। एही टिश्यू रे थिबा कोष मानकर विभाजन द्वारा गंठी उपर पबर लंबरे वृद्धि घटिथाए। पब एही थारे नरम होइथिबारु ताहा पत्रर बक्कल द्वारा आच्छादित होई भांगी जीवारु रक्षा पाई थाए।